ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପତିବ୍ରତା ନାରୀ ବ୍ରତ ପାଳନ କରିଛନ୍ତି। ସଂକ୍ରମଣକୁ ନଜରରେ ରଖି ଘରେ ରହି ବ୍ରତ ପାଳିବାକୁ ନିର୍ଦ୍ଦେଶ ଦେଇଥିଲେ ସରକାର। ଭୁବନେଶ୍ୱରରେ ବଡ଼ ବଡ଼ ମନ୍ଦିର ବନ୍ଦ ଥିବାବେଳେ ଛୋଟ ଛୋଟ ମନ୍ଦିରରେ ବ୍ରତଧାରୀଙ୍କ ଗହଳି ଲାଗିଥିଲା। ପୂଜା କରିବା ପାଇଁ ସାମାଜିକ ଦୂରତା ଭୁଲି ଯାଇଥିଲେ ମହିଳା। ମନ୍ଦିରରେ କାହାରି ମୁହଁରେ ମାସ୍କ ବି ନଥିବା ଦେଖିବାକୁ ମିଳିଥିଲା। ଘରେ କ'ଣ ସାବିତ୍ରୀ ପୂଜା ହେଉଛି, ମନ୍ଦିରରେ ପୂଜା ହେଉଛି, ମନ୍ଦିରକୁ ଆସିଛି ପୂଜା କରିବା ପାଇଁ। ମହିଳାମାନଙ୍କ ଭଳି କିନ୍ନରମାନେ ବି ସାବିତ୍ରୀ ବ୍ରତ କରିଛନ୍ତି। ନିଜ ଗୁରୁ ଓ ବାପା ମାଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ତାଙ୍କ ହାତରୁ ଶଙ୍ଖା ପିନ୍ଧିବା ସହ ମୁଣ୍ଡରେ ସିନ୍ଦୁର ପିନ୍ଧି ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି। ବିଶ୍ୱକୁ କରୋନା ମୁକ୍ତ କରିବା ସହ ସମସ୍ତଙ୍କ ସୁସ୍ଥ ଜୀବନ କାମନା କରିଛନ୍ତି କିନ୍ନର। ଏହାସହ ଯେଉଁମାନଙ୍କର କରୋନା ରିପୋର୍ଟ ନେଗେଟିଭ୍ ଆସିଛି, କେବଳ ସେହିମାନେ ହିଁ ଭୁବନେଶ୍ୱର ପଳାଶପୁରୀରେ ପୂଜାର୍ଚ୍ଚନା କରିଛନ୍ତି। ଗୁରୁ ହିଁ ଆମର ଲାଳନ ପାଳନ କରନ୍ତି ଏବଂ ଆମକୁ ସୁରକ୍ଷା ଦେଇଥାନ୍ତି, ତେଣୁ ତାଙ୍କ ସୁସ୍ଥତା ତାଙ୍କର ଦୀର୍ଘାୟୁ କାମନା କରିକି ଆମେ ଏ ବର୍ଷ ସବୁ ବର୍ଷ ପୂଜା କରୁ। ଏ ବର୍ଷ କିନ୍ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା, ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସମସ୍ତେ ଗତି କରୁଛେ, ବହୁତ ମାଆମାନେ ହଇରାଣ ହୋଇଛନ୍ତି, କାହାର ସ୍ୱାମୀ ନାହିଁ, କାହାର ଇଏ ନାହିଁ, ଗତ ବର୍ଷ ଯିଏ ମନ ଭିତରେ ଅନେକ ଆଶା ରଖିଥିଲା ଏ ବର୍ଷ ନାହିଁ, କିନ୍ତୁ ଠାକୁରଙ୍କ ପାଖରେ ପ୍ରାର୍ଥନା ପ୍ରତ୍ୟେକ ମାଆ ଭଉଣୀମାନଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କ ଶଙ୍ଖା ସିନ୍ଦୁର ସେମିତି ଉଜ୍ଜୀବିତ ହେଉ, ଏ କରୋନା ଜଲ୍ଦି ଆମ ପୃଥିବୀ ପୃଷ୍ଠରୁ ଯାଉ। ନିଜ ମାଆମାନେ ଯେଉଁମାନେ ଅଛନ୍ତି, ନିଜ ଗୁରୁ ଅଛନ୍ତି, ମାଆ ଅଛନ୍ତି, ତ ମାଆ ଘରୁ ଯେମିତି ଗୋଟେ ଝିଅ ନର୍ମାଲ ଝିଅ ପାଇଁ ଆସେ ସାବିତ୍ରୀ ଭାର, ସେମିତି ଆମ ମାଆମାନେ ମଧ୍ୟ ଦିଅନ୍ତି, ନିଜ ଶାଢ଼ୀ ଚୁଡ଼ି ଆସବାବ ଯାହା ବି ସାମାନ କିଛି ଅଛି ସବୁ ଦିଅନ୍ତି ମାଆମାନେ। ଓଡ଼ିଆଣୀର ବାର ମାସରେ ତେର ଓଷା, ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ଓଷା ପାଳନ କରି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଛନ୍ତି ସଧବା ନାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।